ଆଉ ପଉ ଚଢିକିରି କଥା କାଇଁ ସେମିତି ହଉ ଏଇଟା ବ୍ୟାଙ୍କ ନା ଏଇଟା ରେଳ ଷ୍ଟେସନ ଜାଣିପାରୁନ ବ୍ୟାଙ୍କ ବୋଲି ବାହାରେ ବା ଲେଖା ହେଇଛି ବ୍ୟାଙ୍କ ବୋଲି ଓକେ ଚାଲନ୍ତୁ ସେ ଦେଖୁଛି ଗୋଟେ ଅଦ୍ଭୁତ ଜୀବ ଇଏ କିଏ 5,000 ପାଇଛି ମୋ ପଛରେ ନାଗିଲାଣି। କୋଟିଏ ଟଙ୍କା ପାଇଛ ତ କହୁଛି ଗୋଟେ ଅଖା ବେଗ ଆଣିଥାନ୍ତି। ଚାଲ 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 ହେଇ ଆଡେ ସାଡେ ଅନାଅନି କି ରହି ଚାଲ ପଇସାଟା ଦିଅ ମୁଁ ରଖି ଏଇଟା ପାସବୁକଟା ପଇସା ମୁଁ ଅଣ୍ଟାରେ କେମିତି ହେଇଛି ଦିଅ ମତେ ମୁଁ ପକେଟରେ ରଖ ନାଇଁ ତମେ ଛୁଅନି। କାହିଁ ୟାଙ୍କୁ ସରକାର ପଇସା ଦଉଛି କାହିଁ ମୁଁ କହୁଛି ପଇସାଟା ଦିଅ ମୋ ପର୍ସରେ ମୁଁ ରଖିଛି ଚାଲ ଦେଖୁନ ଦେଖୁନ ଗଳି ପଡିବ ମତେ ଯାହା ଲାଗୁଛି।